ନମସ୍କାର, ଜୟ ଜଗନ୍ନାଥ। ଆଜି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇରେ ଚୁଙ୍ଗୁଡ଼ି ଆଉ ପୋଟଳ ଆଳୁ ମିଶେଇକି ତରକାରୀ। ଦେଖନ୍ତୁ କିପରି ପ୍ରସ୍ତୁତ ହେଉଛି ତରକାରୀ। ଚୁଙ୍ଗୁଡ଼ି ଆଜି ବଛା ହେଇକି ଆସିନଥିଲା, ତେଣୁକରି ମୁଁ ବାଛିବା ପାଇଁ ବସି ପଡ଼ିଲି ଆଉ ଭଲସେ ଚୋପା ଛଡ଼େଇ ଚୁଙ୍ଗୁଡ଼ି ଗୁଡ଼ିକୁ ବାଛିଦେଲି। ତାପରର ସବୁଯାକ ଭିଡ଼ିଓ ମୁଁ ସେୟାର କରିଛି, ଆପଣମାନେ ଦେଖିବେ। ତା ସହିତ ଆମେ ଗୋଟେ ଭଲ କଥା ଡିସ୍କସନ୍ କରିବା, କି ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ଯେତେବେଳେ ମୁଁ ଦୁନିଆକୁ ଠିକ୍ସେ ଦେଖିନଥିଲି, ମୋତେ ଲାଗୁଥିଲା ଭାଇ ଭଗାରୀ ଏ ଶବ୍ଦଟା ସମ୍ପୂର୍ଣ୍ଣ ଭୁଲ। ଏଇ ଭଗାରୀ ଶବ୍ଦଟି ମୋତେ ବଡ଼ ଅଜବ ଲାଗୁଥିଲା। ଭାଇ ସହିତ ଭଗାରୀ ଶବ୍ଦଟା ଅଖାଡ଼ୁଆ ଲାଗୁଥିଲା। ଗୋଟିଏ ଲାଉରେ ଦୁଇଟି ମଞ୍ଜି, ଏକାପରି ଗଛ ହେବ, ଏକାପରି ଫଳ ବି ଫଳିବ, ଅଲଗା ହେବ କେମିତି? କିନ୍ତୁ ଧାରଣା ସମ୍ପୂର୍ଣ୍ଣ ଭୁଲ ଥିଲା। ବୟସ ବଢ଼ିବା ସହିତ ଦୁନିଆକୁ ଦେଖିଲା ପରେ ଆଉ ଅଙ୍ଗେ ଲିଭାଇଲେ ପରେ ମୁଁ ବୁଝିଗଲି ରହିଯାଇଥିବା କଥାଟି ସମ୍ପୂର୍ଣ୍ଣ ଠିକ୍। ଭାଇ ହିଁ ଭାଇର ଭଗାରୀ। ଭାଇ ଭାଇର ଉନ୍ନତି ଦେଖିଲେ ସହିପାରେ ନା। ଭାଇର ପିଲାମାନେ ଯଦି ଉପରକୁ ଗଲେ ତାହା ବି ହଜମ ହୁଏ ନା। ଭାଇ ଯଦି ଟିକେ ସରଳିଆ ପଡ଼ିଗଲା ନା, ତାହେଲେ ଭାଇ ମୁହଁରେ ଭଲ ଚିକଣ କଥା କହି ତା'ର ସରଳତାର ସୁଯୋଗ ନେଇ ତା'ର ସବୁଯାକ ସମ୍ପତ୍ତି ହଡ଼ପ କରିବା ପାଇଁ ମଧ୍ୟ ପଛାଏ ନା। କଥାଟି ଆପଣମାନଙ୍କୁ ଖରାପ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ କଥା। ଯଦି କଥାଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଏଥର ଦେଖନ୍ତୁ, ଚୁଙ୍ଗୁଡ଼ି, ପୋଟଳ ଆଉ ଆଳୁ ଭଜା ସରିଲାଣି। ଲାଡ଼ୁ ଆସିଛି ଆଜି ରୋଷେଇ କରିବାକୁ। ଜିଦ୍ କଲା, ମୁଁ ଆଜି ରୋଷେଇ କରିବି। ଆଳୁ ହେଇଗଲାଣି, ଦେଖନ୍ତୁ। କଡ଼େଇରେ ଆଉ ଟିକେ ତେଲ ନେଇକି ସେଥିରେ କଞ୍ଚା ଲଙ୍କା ଆଉ ଟିକେ ଫୁଟଣ ପକେଇକି କରିଦେବା। ମସଲା ବାଟି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମସଲା ସେଥିରେ ପକାଇଦେବା, ଭଲ ଭାବରେ ଭାଜିଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଜିରା ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ ସବୁ ଯାକ ଏକାଥରେ ପକାଇଦେଲି। ତାକୁ ଭଲସେ ଭାଜିଲି। ମସଲାଟା ଟିକେ ସିଝି ହେବ, ସିଝିବା ପାଇଁ ସେଥିରେ ମଧ୍ୟ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମସଲା ଏଥର ହେଇଗଲା। ସେଥିରେ ଭଜା ହେଇକି ରହିଥିବା ଆଳୁ, ଚୁଙ୍ଗୁଡ଼ି, ପୋଟଳ ସବୁକୁ ପକାଇକି ମସଲା ମିଶିବା ପର୍ଯ୍ୟନ୍ତ ସେ ଗୋଳେଇ ଦେବା। ମୁଁ ଠିକ୍ସେ ମିଶିଗଲାଣି। ଏଥର ସେଥିରେ ପାଣି ଦେଇଦେବା। ତାପରେ ଆଳୁ ସିଝିବା ପାଇଁ ସେଥିରେ ଟିକେ ଘୋଡ଼େଇ ଦେବା। ତରକାରୀ ହେଇ ଆସିଲାଣି। ଏଥର ପ୍ରସ୍ତୁତ ହେଇଗଲା ମୋର ଆଳୁ, ପୋଟଳ ଆଉ ଚିଙ୍ଗୁଡ଼ି ତରକାରୀ। ଧନ୍ୟବାଦ। ଏଥର